3, 2, 1, start! ଦେଶରେ ସଶକ୍ତ ମହିଳା ମହିଳାମାନେ କେବଳ ଘରେ ରହି ରୋଷେଇ ନୁହେଁ, ନିଜ ରୋଷେଇକୁ ପରିଚୟ ବନାଇ ଏବେ ବିଶ୍ୱ ଦରବାରରେ ନାଁ କମେଇଲେଣି। ସେମିତି ପ୍ରତିଭାବାନ ମହିଳାଙ୍କୁ ଖୋଜି ସ୍ୱୀକୃତି ଦେଇଛି ଅର୍ଗସ। ଭୁବନେଶ୍ୱରରେ ଅର୍ଗସ ନ୍ୟୁଜ୍ ପକ୍ଷରୁ ଆୟୋଜିତ ନାରୀ ଶକ୍ତି ଅନ୍ଲିମିଟେଡ୍ କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ସଫଳ ମହିଳାଙ୍କୁ ସମ୍ମାନିତ କରାଯାଇଛି। ଆଜିକାଲି ଦେଶରେ ମହିଳାମାନେ ସେମାନଙ୍କ ନିଜର ଦକ୍ଷତା ପାଇଁ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା କହିଥିଲେ ଅର୍ଗସର ମୁଖ୍ୟ ସମ୍ପାଦକ ଶ୍ରୀ ସଞ୍ଜୟ ଜେନା। ଆଧୁନିକ ସମାଜରେ ପୁରୁଷମାନଙ୍କ ସହ କାନ୍ଧରେ କାନ୍ଧ ମିଶାଇ କାମ କରୁଛନ୍ତି ମହିଳା। ସେମାନେ କେମିତି ଆହୁରି ଆଗକୁ ବଢ଼ିପାରିବେ ଏବଂ ଅନ୍ୟକୁ ଆତ୍ମନିର୍ଭର କରାଇପାରିବେ ତାହା ଉପରେ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମରେ ଉପସ୍ଥିତ ଅନେକ ପ୍ରେରଣାଦାୟୀ ମହିଳାଙ୍କୁ ଅର୍ଗସ ତରଫରୁ ସମ୍ମାନିତ କରାଯାଇଥିଲା। ସଶକ୍ତିକରଣରେ ମୁଁ କହିବି ଅର୍ଗସର ଯେଉଁ ପ୍ରୟାସ, ଏଇଟା ଗୋଟେ ପ୍ରକାର ଲୋକଙ୍କ ମୁଖରେ ଏଇଟା ଚାଲିଲେ ମହିଳାଟି ନିଜେ ଜାଣିପାରିବ ଯେ ମୋର ପ୍ରାଧାନ୍ୟ ଅଛି ଏ ସମାଜରେ, ମୋର ପ୍ରାଧାନ୍ୟ ଅଛି, ମୁଁ କିଏ, ନିଜକୁ ମୁଁ ସମାଜ ଆଗରେ ନିଜକୁ ଛିଡ଼ା କରିପାରିବି। ସେଥିପାଇଁ ତା ମନ ଭିତରେ ଗୋଟେ ବିଶ୍ୱାସ ଜାଗ୍ରତ କରିବାକୁ ପଡ଼ିବ। ତେଣୁ ବିଶ୍ୱାସ, ନାରୀ ଯେ ସବୁ କିଛି କରିପାରେ, ନାରୀର ଶକ୍ତି ଅଛି, ନାରୀ ସେଇ ଯେଉଁ ସୁପ୍ତ ଚେତନା ଶକ୍ତି ଆଉ ଜାଗ୍ରତ ଶକ୍ତିରେ ନିଜକୁ ସଶକ୍ତ କରାଇପାରିଲେ ଏଇ ମହିଳା ସଶକ୍ତିକରଣ ପ୍ରୋଗ୍ରାମ ଦ୍ୱାରା ଆମେ ନାରୀମାନେ ନିଜେ ଶକ୍ତିବାନ ହୋଇପାରିବା। ମୁଁ କହିବାକୁ ଚାହିଁବି ଏଇଟା ଅର୍ଗସ ତରଫରୁ ଗୋଟେ ବହୁତ ନିଆରା ପ୍ରୟାସ, ନାରୀ ସଶକ୍ତିକରଣ ପାଇଁ ଗୋଟେ କାର୍ଯ୍ୟକ୍ରମ କରାଯାଇଛି। ଆଉ ଦେଖି ବହୁତ ଖୁସି ଲାଗିଲା ଯେ ଆମ ସହିତ ଆମ ଗହଣରେ ବହୁତ ସଶକ୍ତ ନାରୀ ଯେଉଁମାନେ ଅନ୍ ଦ ଡାଏସ୍ ଥିଲେ ସାମିଲ ହୋଇଥିଲେ, ତା ଛଡ଼ା ଅଫ୍ ଦ ଡାଏସ୍ ଯେଉଁମାନେ ମଧ୍ୟ ଥିଲେ 95% ନାରୀ ଆଜି ଯୋଗଦାନ ଦେଇଛନ୍ତି। ଆଉ ମୁଁ ଚାହିଁବି ଅର୍ଗସ ତରଫରୁ ପ୍ରଥମତଃ ଧନ୍ୟବାଦ ଦେବାକୁ ଚାହିଁବି, ଅର୍ଗସ ମୋତେ ନିମନ୍ତ୍ରଣ କରିଥିଲା ଏଜ୍ ଏ ପ୍ୟାନେଲିଷ୍ଟ। ତା ଛଡ଼ା ମୁଁ ଚାହିଁବି ଏହି ପ୍ରକାର କାର୍ଯ୍ୟକ୍ରମ ଆହୁରି ଆଗକୁ ଅର୍ଗସ ତରଫରୁ ହେବା କଥା। ଏଇଟା ଗୋଟେ ବହୁତ ଭଲ ପ୍ରୟାସ, ଆଉ ଏଇ ମଞ୍ଚରେ ଆମକୁ ଆମନ୍ତ୍ରିତ କରିକି ଆମ ଭିୟୁଜ୍ ଗୁଡ଼ା ସମସ୍ତଙ୍କ ପାଖକୁ ପହଞ୍ଚାଇବା କାମ ଏଇଟା ବହୁତ ହି ଭଲ, ଆମେ ବହୁତ ଗର୍ବିତ ଓ ଖୁସି। ଆମ ବହୁତ ଖୁସି ହେଉଛେ ଆଜି ଯେ ଇ ଅର୍ଗସ ନ୍ୟୁଜ୍ଟେ ମୋତେ ଆଜି ଇନ୍କେ ଡାକ୍ଲା, ଆଉ ଏତ୍କି ମୋତେ ଖୁସି ଲାଗୁଛେ। ମୁଇଁ ଭାବି ବି ନେଇଥାଏ ଯେ କିନି ଇ ଅର୍ଗସ ନ୍ୟୁଜ୍ରେ ମୁଇଁ ଭୁବନେଶ୍ୱର ବା ଇ ଜାଗାକେ ଆସିକରି କିଛିଟା କହିପାରମି, ଇ ମଞ୍ଚରେ ସୁଯୋଗଟେ ମିଲ୍ବା ବୋଲି, ସେଥିଲାଗି ମୁଇଁ ବହୁତ ଖୁସି। ଆର୍ ମୋର ଉତ୍କଳ ସେବକ ସମାଜକୁ ବି ବହୁତ ଧନ୍ୟବାଦ ଦେବି। ଆଲୋଚନା ଚକ୍ର ପରେ ଦ୍ୱିତୀୟ ପର୍ଯ୍ୟାୟରେ ମହିଳାମାନଙ୍କ ମଧ୍ୟରେ ରୋଷେଇ ପ୍ରତିଯୋଗିତା ମଧ୍ୟ ହୋଇଥିଲା। ପନ୍ଦର ମିନିଟ୍ରେ ମହିଳାମାନେ ବିଭିନ୍ନ ପ୍ରକାର ରୋଷେଇ କରିଥିଲେ। କିଏ ଟମାଟୋ ଚକୁଳି, ବୁଟ ମିକ୍ସ ଭେଜ୍ ତ ଆଉ କିଏ ହଟ୍ ଚକୋଲେଟ୍ ପ୍ରସ୍ତୁତ କରିଥିଲେ। ଶେଷରେ ବିଜୟୀ ପ୍ରତିଯୋଗୀଙ୍କୁ ଅର୍ଗସ ତରଫରୁ ଆକର୍ଷଣୀୟ ଉପହାର ଦିଆଯାଇଥିଲା। ଆମେ ଯେହେତୁ ନାରୀ, ଆମେ ବହୁତ ପ୍ରାଉଡ୍ ଫିଲ୍ କରୁଛୁ। ଯାହା ହଉ, ଅର୍ଗସ ତରଫରୁ ଏ ଗୋଟେ ସୁନ୍ଦର ପ୍ରୟାସ ନାରୀମାନଙ୍କ ପାଇଁ। ଆଉ ନାରୀମାନଙ୍କ ଭିତରେ ବହୁତ ପ୍ରତିଭା ଅଛି ଯାହା ଲୁଚିକିରି ଅଛି। ଆଜି ଅର୍ଗସ ନ୍ୟୁଜ୍ ତରଫରୁ ଏସବୁ ଜିନିଷ ହୋଇଥିବାରୁ ମୁଁ ବହୁତ ଖୁସି। ମୁଁ ବହୁତ ଖୁସି ଅଛି କାରଣ ନାରୀମାନେ ଆମର ଏବେ ସବୁ କ୍ଷେତ୍ରରେ ଆଗକୁ ଯାଉଛନ୍ତି, ଆଉ କିଛି ନାରୀ ବି ରହିଯାଉଛନ୍ତି ବଣମଲ୍ଲୀ ପରି, ବଣରେ ଫୁଟିକି ମଉଳି ଯିବା ପରି। ସେଥିପାଇଁ ମୁଁ ନାରୀମାନଙ୍କୁ ସବୁବେଳେ କହୁଛି, ନିଜେ କିଛି କର, ଆଉ କିଛି ପ୍ରୋତ୍ସାହନ କର ଅନ୍ୟ ନାରୀମାନଙ୍କୁ, ସେ କିଛି କରନ୍ତୁ। ବହୁତ ଭଲ ପ୍ରକାର ଅର୍ଗାନାଇଜ୍ କରାଗଲା, ବହୁତ ଭଲ ଜିନିଷ କୁହାଗଲା, ଯାହା ମାନେ ଯିଏ ନ ଜାଣିପାରିବେ ତାଙ୍କୁ ମୋଟିଭେଟ୍ କରାଗଲା କି ଇଣ୍ଟରେଷ୍ଟ ହବ, ଆମେ ବି ଏଇସବୁ ଦିଶାରେ ଆଗେ ବଢ଼ିବୁ, ଆଗେ ଯାଇକି ଓନ୍ଲି ଖାଲି ଘରୋଇ ଜିନିଷରେ ନା ମାନେ ନ ଲାଗିକି ଅଲଗା ଅଲଗା ଜିନିଷରେ ବି ନାରୀକୁ ଆଗେ ଉଠିବା କଥା। ନ ଅରି ନାରୀ ସମସ୍ତଙ୍କୁ ନେଇ ସାଙ୍ଗରେ, ଆଜି ନାରୀ ଗୋଟେ ପାଦ ଆଗରେ। ତେଣୁ ମହିଳାଙ୍କ ଗୁରୁତ୍ୱ ଭୂମିକା ସବୁବେଳେ ସମାଜ ପାଇଁ ପ୍ରେରଣାଦାୟୀ ହେବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।